Hello friends, Jay Jagannath. Welcome to a new video. ଆଜି ଆମେ ଗୋଟେ ବହୁତ ହି ସହଜ ଆଉ ଛୋଟ ରେସିପି ଗୋଟେ କରିବା, ଯେଉଁଟାକି ପଖାଳ ସାଙ୍ଗେ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଆଳୁ ରଖିଛି। ତ ଆମେ ଆଜି ଆଳୁ ପୋଡ଼ା କରିବା। ତ ଆଜିକାଲି ତ ଆଉ ଚୁଲି ନାହିଁ, ତ ଚୁଲି ଷ୍ଟାଇଲରେ କେମିତି ଆମେ ଗ୍ୟାସ୍ରେ ଆଳୁ ପୋଡ଼ି ପାରିବା। ତ ମୁଁ ଏଠି 2ଟା ଆଳୁ ନେଇଛି। ଆଳୁ 2ଟାକୁ ଆପଣ ଭଲ ଭାବରେ ଧୋଇକି ନେଇଯିବେ। ତାପରେ ତାକୁ କ'ଣ କରିବେ? ଏମିତି ଫର୍କ ସାହାଯ୍ୟରେ ଏମିତି ପ୍ରିକ୍ କରିଦେବେ। ସବୁ ଆଳୁକୁ ଏମିତି ପ୍ରିକ୍ କରିଦେବେ। ତ ଦେଖନ୍ତୁ, ମୁଁ ସବୁ ଆଳୁକୁ ଏମିତି ପ୍ରିକ୍ କରିଦେଇଛି। ପୁରା ଆଗ ପଟେ, ପଛ ପଟେ, ଦୁଇ ପଟ ସାଇଡ଼୍ରେ ଭଲସେ ପ୍ରିକ୍ କରିଦେବେ। ପ୍ରିକ୍ କଲା ପରେ ଆକୁ ଆମେ କ'ଣ କରିବା ନା 2ରୁ 3 ମିନିଟ୍ ମାଇକ୍ରୋୱେଭ୍ କରିବା। ତାପରେ ମୁଁ ଆପଣଙ୍କୁ କହୁଛି ତାପରର ପ୍ରୋସେସ୍। ଦେଖନ୍ତୁ, ମୁଁ ଏଇଠି 2.5 ମିନିଟ୍ ପାଇଁ ମୋର ମାଇକ୍ରୋୱେଭ୍କୁ ସେଟ୍ କରିଦେଇଛି। ଆମେ 2.5 ମିନିଟ୍ ଆକୁ କରିଦେବା। ଦେଖନ୍ତୁ, ତାପରେ କ'ଣ କରିବା? ଆମେ ଆଳୁକୁ ନେଇଯିବା। ଦେଖନ୍ତୁ, ଭଲସେ ଆଳୁଟା ମୋର ହେଇଯାଇଛି। ତାପରେ ଆମେ କ'ଣ କରିବା ନା ତାକୁ ଏମିତି ଗୋଟେ ଜାଲି ନେଇଯିବା। ଜାଲିରେ ନେଇକି ଏଇ ଆଳୁକୁ ଏଠି ପୋଡ଼ିଦେବା, ପୋଡ଼ିବାକୁ ରଖିବା। ଏମିତି କରିବା ଦ୍ୱାରା କ'ଣ ହେବ ନା ଆମେ ମାଇକ୍ରୋୱେଭ୍ ଯେତେବେଳେ କଲେ ଆମର ଆଳୁଟା ଭଲସେ ସିଝିଗଲା। ଏମିତି କରିବା ଦ୍ୱାରା କ'ଣ ହେବ ନା ଆମର ଚୁଲିରେ ଆଳୁ ପୋଡ଼ିଲେ ଯେମିତି ତା'ର ଟିକେ ସ୍ମୋକି ଫ୍ଲେଭର୍ ଆସେ ଆଉ ତା'ର ଟେକ୍ସଚର୍ ଯେମିତି ହୁଏ, ତା'ର ଲୁକ୍ ଯେମିତି ହୁଏ, ଏକ୍ଜାକ୍ଟଲି ତା'ର ସେଇ ଲୁକ୍ ହେଇଯିବ। ତ ଆପଣ କ'ଣ କରିବେ, ତାକୁ ଟିକେ ଓଲଟେଇ ଏପଟ ସେପଟ କରିକି, ଦେଖନ୍ତୁ ତ, ତାକୁ ଟିକେ ଓଲଟେଇକି ତାକୁ ଆଉ 1ରୁ 2 ମିନିଟ୍ ପାଇଁ ଟିକେ ପୋଡ଼ିଦେବେ। ତାଦ୍ୱାରା କ'ଣ ହେବ ନା ଆମର ପୁରା ଲୁକ୍ଟା ଯେମିତି ଚୁଲିରେ ପୋଡ଼ିଲେ ହୁଏ, ସେମିତି ହିଁ ଆସିବ। ପ୍ଲସ୍ ତା'ର ଟେଷ୍ଟ ବି ଏନହାନ୍ସ ହେଇଯିବ। ମାନେ ଏକ୍ଜାକ୍ଟଲି ଆପଣଙ୍କୁ ଫିଲ୍ ହେବ ଚୁଲିର ଆଳୁ ପୋଡ଼ା ଭଳିଆ। ମୁଁ ଆପଣଙ୍କୁ ପୁରା ହେଇସାରିଲା ପରେ ଦେଖେଇବି। 2 ମିନିଟ୍ ପାଇଁ ଟିକେ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କରିବେ। ଦେଖନ୍ତୁ, ଏମିତି ପୁରା ଓଲଟେଇକି ତାକୁ ପୋଡ଼ିବେ ଚାରିପଟ ସାଇଡ଼୍ରୁ। ଦେଖନ୍ତୁ, ଏଇଟା ପୁରା ହେଇଗଲା। ଏବେ ମୁଁ କାଢ଼ିଦେଲି। ଆକୁ ଟିକେ ସମୟ ଛାଡ଼ିଦେବେ, କାହିଁକିନା ଏବେ ବହୁତ ଗରମ ଅଛି। ତାପରେ ଟିକେ ସମୟ ଛାଡ଼ି ସାରିଲା ପରେ ତାକୁ ଚୋପା ଛଡ଼େଇବେ। ଦେଖନ୍ତୁ, ମୁଁ ଗୋଟେ ଛଡ଼େଇକି ଆପଣଙ୍କୁ ଦେଖେଇ ଦେଉଛି। ବହୁତ ଗରମ ଅଛି, ଏବେ ଛାଡ଼ିବନି, ଫିର୍ ବି ଭଲସେ ଛାଡ଼ି ଯାଉଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ପୁରା ସିଝି ବି ଯାଇଛି ଭଲସେ। ଆପଣ ଏମିତି କରନ୍ତୁ ଆଳୁ ପୋଡ଼ା, ପଖାଳ ସାଙ୍ଗରେ ଏନ୍ଜୟ କରନ୍ତୁ। Thank you, bye.